ଆପଣ ପ୍ରାୟତଃ ଫିଲ୍ମରେ ଦେଖିଥିବେ ଅଦାଲତରେ ଯେତେବେଳେ ବି କିଏ ସାକ୍ଷୀ ଦେବାକୁ ଆସେ ସେତେବେଳେ ତାଙ୍କୁ ଏକ ପୁସ୍ତକ ବା ବହି ଉପରେ ହାତ ରଖି ଶପଥ ନିଆଯାଏ। କିନ୍ତୁ କେବେ ଆପଣଙ୍କ ମନରେ ଆସିଛି ଯେ ଏପରି କାହିଁକି କରାଯାଏ, କାହିଁକି ଆଉ କିଏ ଏହି ପ୍ରଥାକୁ ଆରମ୍ଭ କରିଥିଲେ, କ'ଣ ଏବେ ବି ଚାଲୁଛି ଏ ପ୍ରଥା? ତାହେଲେ ଆସନ୍ତୁ ଜାଣିବା ଏହି ସବୁ ପ୍ରଶ୍ନର ଉତ୍ତର। ଭାରତରେ ମୋଗଲ ଏବଂ ଅନ୍ୟ ଶାସକଙ୍କ ରାଜ୍ୟରେ ଧାର୍ମିକ ପୁସ୍ତକ ଉପରେ ହାତ ରଖି ଶପଥ ନେବାର ପ୍ରଥା ଆରମ୍ଭ ହୋଇଥିଲା। ସେହି ସମୟରେ ଏହା ଏକ ଦରବାରୀ ପ୍ରଥା ଥିଲା, ଏଥିପାଇଁ କୌଣସି ବି ଆଇନ ନଥିଲା। ଏହାପରେ ଯେତେବେଳେ ଇଂରେଜମାନଙ୍କର ଶାସନ ଆସିଲା ସେତେବେଳେ ଏହାକୁ ଏକ ଆଇନଗତ ନିୟମ କରାଇ ଦିଆଗଲା। ଇଂରେଜମାନେ ଏହାକୁ ଇଣ୍ଡିଆନ୍ ଓଥ୍ ଆକ୍ଟ 1873 ପାସ୍ କଲେ ଏବଂ ସମସ୍ତ ଅଦାଲତରେ ଏହାକୁ ଲାଗୁ କରିଦେଇଥିଲେ। ଭାରତରେ ଗୀତା ଛୁଇଁ ଶପଥ କରିବା ପ୍ରଥା 1979 ଶେଷ କରିଦିଆଗଲା, ଯେତେବେଳେ ଲ କମିଶନ ନିଜ 18ତମ ରିପୋର୍ଟ ଦାଖଲ କଲେ। ସେତେବେଳେ ଦେଶରେ ଭାରତୀୟ ଓଥ୍ ଅଧିନିୟମ 1873 ସୁଧାର ଆଣିବାକୁ ପରାମର୍ଶ ଦେଲେ ଏବଂ ଏହା ସ୍ଥାନରେ ଓଥ୍ ଆକ୍ଟ 1769 ପାସ୍ କରିଦେଇଥିଲେ। ଏହିଭଳି ଭାବେ ଦେଶରେ ଏହାପରେ ଏକ ସମାନ ଶପଥ ଆଇନ ଲାଗୁ କରିଦିଆଗଲା। ଏହି ଆଇନ ପାସ୍ ହେବା ପରଠାରୁ ଭାରତର ଅଦାଲତରେ ଶପଥ ନେବାର ପ୍ରଥା ସ୍ୱରୂପରେ ପରିବର୍ତ୍ତନ କରାଗଲା ଏବଂ ବର୍ତ୍ତମାନ ଶପଥ କେବଳ ଏକ ସର୍ବଶକ୍ତିମାନ ଭଗବାନଙ୍କ ନାମରେ ଦିଆଯାଉଛି। ସ୍ପଷ୍ଟ ଭାବେ କହିବୁ ତ ହିନ୍ଦୁ, ମୁସଲିମ, ଶିଖ, ପାର୍ସୀ ଏବଂ ଖ୍ରୀଷ୍ଟିଆନଙ୍କ ପାଇଁ ଏବେ ଆଉ ଅଲଗା ଅଲଗା ବହି ଏବଂ ଶପଥକୁ ବନ୍ଦ କରିଦିଆଯାଇଛି। ତାହେଲେ ଆସନ୍ତୁ ଏବେ ଜାଣିବା ଯେ କେମିତି ହେଉଛି ବର୍ତ୍ତମାନ ଶପଥ ପାଠ। ବର୍ତ୍ତମାନ ଭାରତୀୟ ଅଦାଲତରେ କିଛି ଏପରି କୁହାଯାଇ ଶପଥ କରାଯାଉଛି, ଯାହା ହେଉଛି ଆଇ ଡୁ ସ୍ୱେୟାର ଇନ୍ ଦ ନେମ୍ ଅଫ୍ ଗଡ୍ ଆଫାର୍ମ ଦ୍ୟାଟ୍ ହ୍ୱାଟ୍ ଆଇ ଶାଲ୍ ଷ୍ଟେଟ୍ ଶାଲ୍ ବି ଦ ଟ୍ରୁଥ୍, ଦ ହୋଲ୍ ଟ୍ରୁଥ୍ ଆଣ୍ଡ ନଥିଂ ବଟ୍ ଦ ଟ୍ରୁଥ୍, ଯାହାର ଅର୍ଥ ମୁଁ ଈଶ୍ୱରଙ୍କ ନାମ ନେଇ ଶପଥ କରୁଛି, ଯାହା ମୁଁ କହିବି ତାହା ସତ, ସମ୍ପୂର୍ଣ୍ଣ ସତ ଏବଂ ସତ ଛଡ଼ା କିଛି ବି କହିବି ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ଼୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।